ଇଚ୍ଛା ଦେଇ ପାଟଣା ଗ୍ରାମ୍ୟ ଜଙ୍ଗଲରେ ଚାଲିଛି ଚୋରା କରତକଳ, ଅବାଧ ବୃକ୍ଷଚ୍ଛେଦର ନେଇ ବଢୁଛି ଅସନ୍ତୋଷ। ବାଲିଅନ୍ତା ରାଜ୍ୟ ସରକାର ଅଧିକରୁ ଅଧିକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ଲାଗି ବୃକ୍ଷରୋପଣ ନେଇ ସଭା ସମିତି ଆୟୋଜନ କରି ସଚେତନତା ସୃଷ୍ଟି କରୁଛନ୍ତି। ପ୍ରତିବର୍ଷ ଜୁଲାଇ ମାସରେ ସପ୍ତାହ ବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ଏହା ସତ୍ତ୍ୱେ ଗ୍ରାମ୍ୟ ଜଙ୍ଗଲରୁ ଅବାଧ ଗଛକଟା କମିବାର ନାଁ ଧରୁନି। ବାଲିପାଟଣା ଫରେଷ୍ଟ ରେଞ୍ଜ ଅଧୀନ ଭିଙ୍ଗାରପୁର ପଞ୍ଚାୟତ ଇଚ୍ଛାଦେଇ ପାଟଣା ଗ୍ରାମ ନିକଟରେ ପାଖାପାଖି 9 ଏକର ପରିମିତ ଗୋଚର କିସମ ଗ୍ରାମ୍ୟ ଜଙ୍ଗଲ ଭିତରେ ଏକ ଦଶନ୍ଧି ଧରି ଏକ ବେଆଇନ କରତକଳ ଚାଲିଛି। ଜଙ୍ଗଲ ମଧ୍ୟରେ ସମିଲ ଚାଲିବା ପ୍ରସଙ୍ଗ ପରିବେଶବିତ୍ମାନଙ୍କୁ ବ୍ୟତୀତ କରିଛି। ଆଖପାଖ ଅଞ୍ଚଳରୁ ଟ୍ରାକ୍ଟର ଓ ମିନି ଟ୍ରକ୍ରେ କାଠ ଗଣ୍ଡି ବୁହାଯାଇ ଦିନରାତି ପୋଡ଼ା ଯାଉଛି। ଗ୍ରାମ୍ୟ ଜଙ୍ଗଲ ଭିତରେ ସମିଲ ଉଚ୍ଛେଦ କରିବା ନେଇ ବିଭିନ୍ନ ସମୟରେ ପରିବେଶ ପ୍ରେମୀ ବାଲିପାଟଣା ଫରେଷ୍ଟ ରେଞ୍ଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଭିଙ୍ଗାରପୁର ସରପଞ୍ଚ ଏବଂ ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗକାରୀ ଆସୁଛନ୍ତି। ହେଲେ ଜିଲ୍ଲା ବନଖଣ୍ଡ ଦପ୍ତର ଓ ସ୍ଥାନୀୟ ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ସହମିଲ ମାଲିକଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନ୍ୟପକ୍ଷରେ ଗ୍ରାମ୍ୟ ଜଙ୍ଗଲ ଭିତରେ ଚୋରା ସହମିଲ ଚାଲିବା ନେଇ ଜଙ୍ଗଲ ଓ ଆଖପାଖ ଗ୍ରାମ୍ୟ ଜଙ୍ଗଲରୁ ଅବାଧ ବୃକ୍ଷଚ୍ଛେଦନ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦିନକୁ ଦିନ ଜଙ୍ଗଲର ପରିସୀମା କମିବାରେ ଲାଗିଛି। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, କୁଶଭଦ୍ରା, କୁଆଖାଇ ଓ ଭାର୍ଗବୀ ନଦୀବନ୍ଧ, ପୁରୁଣା ଜଗନ୍ନାଥ ରାସ୍ତା ଏବଂ ଅନ୍ୟାନ୍ୟ ସଂରକ୍ଷିତ ଜଙ୍ଗଲରୁ କଷି, ଆକାଶିଆ, ଦେଶୀ, ଶାଗୁଆନ ଓ ଗମ୍ଭାରୀ ଓ ଚାକୁଣ୍ଡା ଛେଦନ କରି ସହମିଲକୁ ଚାଳନ କରୁଥିବା ଅଭିଯୋଗ ହେଉଛି। ବାଲିଅନ୍ତା ଅଞ୍ଚଳର ପ୍ରକୃତି ପ୍ରେମୀ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗ ଫରେଷ୍ଟ ସେଲ୍ରେ ଏ ସମ୍ପର୍କରେ ଅଭିଯୋଗ କରିଥିବା କୁହାଯାଉଛି। ହେଲେ ଏ ଯାଏଁ କିଛି ସୁଫଳ ମିଳିନାହିଁ। ସହମିଲ ଉଚ୍ଛେଦ ଦିଗରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଦେବାକୁ ଦାବି ହେଉଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।